ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ପୃଥିବୀରେ ହଜାର ହଜାର ଲୋକ ପାପ କରୁଛନ୍ତି, ସେମାନଙ୍କୁ ଦଣ୍ଡ କ'ଣ ପାଇଁ ମିଳୁନି? ଶ୍ରୀକୃଷ୍ଣ କହିଲେ, ଗୋଟେ କାହାଣୀ କହୁଛି ଶୁଣ। ଜଣେ ରାଜା ଥିଲେ। ସେ ଦିନେ ଭାବିଲେ କି ମୁଁ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବି। ହଜାର ହଜାର ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ। ସବୁ ବ୍ରାହ୍ମଣମାନେ ଆସିଲେ। ତ ରାଜା ସେତେବେଳେ କହିଲେ ଯେ ସବୁ ବ୍ରାହ୍ମଣମାନଙ୍କୁ ଖାଇବା ମୁଁ ବାଣ୍ଟିବି। ରାଜା ଯେତେବେଳେ ଖାଇବା ବାଣ୍ଟୁଥିଲେ, ସେ ସମୟରେ ଆକାଶରେ ଗୋଟେ ଚିଲ ଯାଉଥିଲା। ଚିଲ ମୁହଁରେ ଗୋଟେ ମଲା ସାପଟେ ବି ଥିଲା। ସେଇ ମଲା ସାପ ମୁହଁରୁ କିଛି ବିଷ ଯାଇ ରାଜା ଦଉଥିବା ଖାଦ୍ୟରେ ପଡ଼ିଲା। ରାଜା ଯୋଉ ଖାଦ୍ୟ ଦେଲେ, କିଛି ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲେ। ଯମରାଜା ଦେଖିଲେ, ମୁଁ ଏଥିରେ କାହାକୁ ଦଣ୍ଡ ଦେବି? ଯୋଉ ରାଜା ବ୍ରାହ୍ମଣମାନଙ୍କୁ ଡାକି ଖାଇବାକୁ ଦଉଥିଲା ତାକୁ ଦଣ୍ଡ ଦେବି, ନା ଯୋଉ ଚିଲ ତା ଛୁଆମାନଙ୍କ ପାଇଁ ଆକାଶରେ ଖାଇବା ନେଇକି ଯାଉଥିଲା ତାକୁ ଦଣ୍ଡ ଦେବି, ନା ଯୋଉ ସାପଟି ମରିଯାଇଛି, ଯାହା ମୁହଁରୁ ବିଷ ପଡ଼ିଲା ତାକୁ ଦଣ୍ଡ ଦେବି? ଯମରାଜ କାହାକୁ ବି ଦଣ୍ଡ ଦେଲେ ନାହିଁ। କିଛି ଦିନ ପରେ କ'ଣ ହେଲା ନା, ସେଇ ରାଜାଙ୍କୁ ଭେଟିବା ପାଇଁ କିଛି ବ୍ରାହ୍ମଣ ଆସିଲେ। ରାସ୍ତାରେ ଯାଉଥିଲା ବେଳେ ଗୋଟେ ମହିଳାଙ୍କୁ ଦେଖିଲେ ଆଉ ସେ ମହିଳାଙ୍କୁ ପଚାରିଲେ ଯେ ରାଜାଙ୍କ ଘରଟା କୋଉଠି? ଏବଂ ସେଇ ମହିଳା ଜଣକ ତା ମନରେ ବହୁତ ଖୁସି ହେଇଗଲା। କହିଲା, ରାଜାଙ୍କ ପାଖକୁ ଯାଉଛ ତ ବ୍ରାହ୍ମଣମାନେ, କିନ୍ତୁ ସେଇ ରାଜା ଜଣଙ୍କ ସବୁ ବ୍ରାହ୍ମଣମାନଙ୍କୁ ବିଷ ଦେଇ ମାରି ଦିଅନ୍ତି। ଏକଥା କହିସାରିବା ପରେ ହଠାତ୍ ସେ ମହିଳାଙ୍କର ମୃତ୍ୟୁ ହେଇଗଲା। ଯମରାଜ ଭାବିଲେ, ମୃତ୍ୟୁଦଣ୍ଡ କେବଳ ସେ ମହିଳା ଜଣକ ପାଇବା ପାଇଁ ଯୋଗ୍ୟ, କାରଣ ଅନ୍ୟମାନେ ପାପ କରିକିରି ଆନନ୍ଦିତ ନଥିଲେ, କିନ୍ତୁ ପର ନିନ୍ଦା କରି ଏଇ ମହିଳା ଜଣକ ବହୁତ ଆନନ୍ଦିତ ଥିଲା। ଯିଏ ଅନ୍ୟମାନଙ୍କ ପଛରେ କଥା କହି ଖୁସି ହୁଏ, ଭଗବାନ ତାଙ୍କୁ ବହୁତ ବଡ଼ ଦଣ୍ଡ ଦିଅନ୍ତି। ଆଉ କେତେବେଳେ କୋଉ ସମୟରେ କେମିତି ଦଣ୍ଡ ଦେବେ, ତାହା ସେମାନେ ଜାଣିନଥାନ୍ତି।